ନମସ୍କାର, ମୁଁ ପ୍ରମୋଦ କୁମାର ଲେଙ୍କା କହୁଛି, ଇଣ୍ଟରନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ ଫୋର୍ସର ସେକ୍ରେଟେରୀ, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ୟୁଥ୍ ସେକ୍ରେଟେରୀ କହୁଅଛି। ଆଜି ଗୋଟେ ଭଲ ଟପିକ୍ରେ ମୁଁ କଥାବାର୍ତ୍ତା କରିବି। ଆମେ ମାନବ ସେବା ହିଁ ମାଧବ ସେବା, ଏଇଟା ଆମର ଗୁରୁମାନେ କହୁଛନ୍ତି ଏବଂ ଆମଠୁ ଯେଉଁମାନେ ବଡ଼ ଅଛନ୍ତି, ବରିଷ୍ଠ ବାପା ସମାନର, ସେମାନେ ମଧ୍ୟ କହୁଅଛନ୍ତି। କହିବାର ତାତ୍ପର୍ଯ୍ୟ ହେଲା କି ଆପଣମାନଙ୍କୁ ପ୍ରଥମେ ମୋର ପ୍ରଣାମ, ଭାରତ ମାତା କି ଜୟ। ମୁଁ କହୁଅଛି କି ବର୍ତ୍ତମାନ ବର୍ଷା ଦିନ, ବର୍ତ୍ତମାନ ବର୍ଷା ଦିନ ହେଉଅଛି। ଏହି ବର୍ଷା ଦିନରେ, ଏହି ବର୍ଷା ସମୟରେ ଆପଣମାନେ ବାହାରକୁ ଯିବା ସମୟରେ ଆପଣମାନେ ପ୍ରଥମେ ଛତା ଏବଂ ରେନକୋଟ୍ ସାଙ୍ଗରେ ନିହାତି ନେବା ଦରକାର ଏବଂ ୱାଟରପ୍ରୁଫ୍ ସ୍ୟାଣ୍ଡେଲ୍ ବା ସୁ ନିହାତି ପିନ୍ଧିବା ଦରକାର। ବର୍ଷା ବିଜୁଳି ହେବା ସମୟରେ ଦୟା କରିକି କେବେ ବି ଗଛ ମୂଳେ ବା ଗଛ ତଳେ ଛିଡ଼ା ହେବା ଉଚିତ ନୁହଁ, କାରଣ ଅଧିକା ଲୋକେ ଗଛ ପାଖରେ ବା ମୂଳରେ ରହିଥିବା ଅବସ୍ଥାରେ ବିଜୁଳି ଓ ଘଡ଼ଘଡ଼ି ଦ୍ୱାରା ମୃତ୍ୟୁ ହେଉଛନ୍ତି। ଅତ୍ୟଧିକ ବର୍ଷା ସମୟରେ ଘରୁ ବାହାରକୁ ବାହାରନ୍ତୁ ନାହିଁ। ଯଦି ବିଜୁଳି ମାରୁଛି ତେବେ ଆପଣମାନଙ୍କ ଘରେ ଥିବା ଟିଭି, ମୋବାଇଲ, ଇଲେକ୍ଟ୍ରିକ୍ ଜିନିଷ ଗୁଡ଼ିକୁ ଅଫ୍ କରିଦିଅନ୍ତୁ। ବୋର୍ଡ଼ରୁ ପ୍ଲଗ୍ ମଧ୍ୟ ତାର ବାହାର କରିଦିଅନ୍ତୁ। ନେକ୍ସଟ ପଏଣ୍ଟ, ଯଦି ଆପଣଙ୍କର ଜୋତା ଘର ବାହାରେ ରହୁଅଛି ତେବେ ନେକ୍ସଟ ଡେ ଜୋତା ପିନ୍ଧିବା ପୂର୍ବରୁ ଭଲସେ ଦେଖନ୍ତୁ ଏବଂ ଜୋତା ଭିତରେ ସଫା କରି ଜୋତା ପିନ୍ଧନ୍ତୁ, କାରଣ ବର୍ଷା ଦିନରେ ଜୋତା ଭିତରେ ସାପ, ବେଙ୍ଗ ଇତ୍ୟାଦି ବିଷାକ୍ତ ପୋକ ଜୋତା ଭିତରେ ଛୁପି ରହିଥାଏ, ଯେଉଁଟାକି ପିନ୍ଧିବା ପରେ ଆପଣ ଜାଣିପାରିବେନି। ବିଷାକ୍ତ ଯେକୌଣସି ପୋକ କିମ୍ବା ସାପ କାମୁଡ଼ିଲେ ମଣିଷ ମୃତ୍ୟୁ ମୁଖରେ ପଡ଼ିପାରେ। ଏହା ବ୍ୟତୀତ ଆଉ କିଛି ଭଲ ଭଲ ମୁଁ ଆପଣଙ୍କୁ ଟପିକ୍ କହୁଛି, ଶୁଣନ୍ତୁ। ଆମେ ଲୋକଙ୍କୁ ସଚେତନ କରାଇବା, ଆମେ ସଚେତନ ରହିବା ଏବଂ ଲୋକଙ୍କୁ ମଧ୍ୟ ସଚେତନ କରାଇବା। ଦୟାକରିକି ବର୍ଷା ଦିନରେ ଆପଣ ଏବଂ ଆପଣ ପରିବାରର ସମସ୍ତ ସଦସ୍ୟ ପାଣିକୁ ଗରମ କରି ପାଣିକୁ ଭଲକି ଗରମ କରି ଫୁଟାଇ ପିଅନ୍ତୁ, ଅଥବା ଭଲ କମ୍ପାନୀର ଫିଲ୍ଟର ଦ୍ୱାରା ପାଣିକୁ ଛାଣି ପିଅନ୍ତୁ, କାରଣ ବର୍ଷା ଦିନରେ ପାଣିରେ ବିଭିନ୍ନ ପ୍ରକାର ଜୀବାଣୁ କୀଟାଣୁ ପାଣିରେ ରହିଥାନ୍ତି, ଯାହାଦ୍ୱାରା ବାନ୍ତି, ଝାଡ଼ା, ଡାଇରିଆ, ଜ୍ୱର ହୋଇଥାଏ। ଆପଣମାନେ ଘରେ ବର୍ଷା ଦିନରେ ଶୋଇବା ସମୟରେ ମଶାରୀ ବ୍ୟବହାର କରନ୍ତୁ ଏବଂ ସନ୍ଧ୍ୟା ସମୟରେ ଘରେ ଝୁଣା ବା ନିମ୍ବ ଶୁଖିଲା ପତ୍ର, ନିମ୍ବ କାଠ ତାକୁ ଜଳାଇ ନିଆଁ ଉପରେ ପକାଇ ଘରର ସବୁ ଦ୍ୱାର, ଘର ବାହାରେ ମଧ୍ୟ ଆପଣ ବୁଲାନ୍ତୁ। ବର୍ଷା ଦିନରେ ଆପଣମାନେ ଘରର ଚାରିପାଖରେ ବ୍ଲିଚିଂ ପାଉଡ଼ର ପକାନ୍ତୁ। ଏହିଭଳି ଧୂଆଁ ଦେଲେ ବିଷାକ୍ତ ମଶା ଯଥା ଡେଙ୍ଗୁ, ଚିକେନ୍ ଗୁନିଆ ଏବଂ ମ୍ୟାଲେରିଆ ଜ୍ୱର କେବେ ବି ହୋଇନଥାଏ, ଏହା ତା'ଠାରୁ ଦୂରେଇ ରୁହନ୍ତୁ। ଦୟାକରି ଛୋଟ ପିଲାଙ୍କୁ ବର୍ଷା ସମୟରେ ବାହାରକୁ ଛାଡ଼ନ୍ତୁ ନାହିଁ। ସ୍କୁଲ ଯିବା ସମୟରେ ସାଙ୍ଗରେ ଛତା ଏବଂ ରେନକୋଟ୍ ଦିଅନ୍ତୁ। ଏବଂ ପରିବାରର ସମସ୍ତ ସଦସ୍ୟ ଘର ରନ୍ଧା ଖାଦ୍ୟ ଗରମ କରି ବା ଗରମ ଗରମ ଖାଆନ୍ତୁ। ବାହାର ଖାଦ୍ୟଠାରୁ ଦୂରେଇ ରୁହନ୍ତୁ। ଆମ ଘରର ଲାଟ୍ରିନ୍ ବାଥରୁମ୍ ଭଲ ଭାବରେ ହାର୍ପିକ୍, ଫେନାଇଲ୍ ପକାଇ ସଫା କରନ୍ତୁ। ସଫା ରଖନ୍ତୁ, ସୁସ୍ଥ ରୁହନ୍ତୁ। ଝାଡ଼ା, ବାନ୍ତି, ଡାଇରିଆ ଠାରୁ ଦୂରେଇ ରୁହନ୍ତୁ। ଆମ ଘରେ କିମ୍ବା ବାହାରେ ବର୍ଷା ସମୟରେ କୌଣସି ଇଲେକ୍ଟ୍ରିକ୍ ପୋଲ୍ କିମ୍ବା ଇଲେକ୍ଟ୍ରିକ୍ ବୋର୍ଡ଼କୁ ହାତରେ ଟଚ୍ କରନ୍ତୁ ନାହିଁ, ଛୁଅନ୍ତୁ ନାହିଁ। ଏହା ସହିତ କୌଣସି ଇଲେକ୍ଟ୍ରିକ୍ ତାରକୁ ଟଚ୍ ବି କରନ୍ତୁ ନାହିଁ। ବର୍ଷା ଦିନରେ ଭଲ ମେଡ଼ିକେଟ୍ ସାବୁନ ଯଥା ଡେଟଲ୍ ବ୍ୟବହାର କରନ୍ତୁ, କାରଣ ବର୍ଷା ଦିନରେ ବହୁତ କ'ଣ ହୁଏ ନା, ଆମର ନଦୀ ନାଳ ଯେଉଁ ଥାଏ, ତା ଦେହରେ ବିଭିନ୍ନ ଗୋଳି ପାଣି ଆସେ ଏବଂ ଛୋଟ ଛୋଟ ଜୀବାଣୁ ଗୁଡ଼ାକ ଆସନ୍ତି, ଯେଉଁଟାକି ଆମେ ଯଦି ସେ ପାଣି ଗାଧୋଇବା, ତାହେଲେ ଆମର ସ୍କିନ୍ ଏଲାର୍ଜି ହୋଇଥାଏ। ତେଣୁକରି ଆପଣମାନେ ଡେଟଲ୍ ସାବୁନ ସଫାସୁତୁରା କରି ଗାଧନ୍ତୁ, ସଫା ରୁହନ୍ତୁ ଏବଂ ସୁସ୍ଥ ରୁହନ୍ତୁ। ଆପଣମାନେ ବର୍ଷା ଦିନରେ ଗାଡ଼ି ଚଲାଇବା ସମୟରେ ଆଗ ପଛ ଦେଖି ଗାଡ଼ି ଚଲାନ୍ତୁ, କାହିଁକି ନା ବର୍ଷା ଦିନରେ ରାସ୍ତାରେ ଗାଡ଼ିର ଚକା ବହୁତ ସ୍ଲିପ୍ ହୋଇଥାଏ, ତ ଆକ୍ସିଡେଣ୍ଟରୁ ଆପଣ ବଞ୍ଚିପାରିବେ। ଆପଣଙ୍କ ପରିବାର ଫେରିବା ସମୟକୁ ଅପେକ୍ଷା କରିଛନ୍ତି। ଗାଡ଼ି ସ୍ଲୋ ଚଲାନ୍ତୁ, ସୁରକ୍ଷିତ ରୁହନ୍ତୁ। ଦୟାକରିକି ଆପଣମାନେ ଏହି କହିବା କଥାଟି ଶୁଣନ୍ତୁ ଏବଂ ଅନ୍ୟକୁ କୁହନ୍ତୁ। ଆପଣଙ୍କୁ ସଚେତନ କରାଇବା ଆମର ମୁଖ୍ୟ ଧର୍ମ ବା ଲକ୍ଷ୍ୟ। ସମାଜ ସେବା ହିଁ ମୋର ପ୍ରକୃତ ମୂଳ ଲକ୍ଷ୍ୟ। ମାନବ ସେବା ହିଁ ମାଧବ ସେବା। ଭାରତ ମାତା କି ଜୟ। ବନ୍ଦେ ମାତରମ୍।